যেতে বড় হসপিটাল সেত বড় অবহেলা এবং আপনার দেখ হচ্ছে এসসিবি রেরেজ সেকশন অর্থাৎ জীবাণুমুক্ত বিভাগ কারণ যেগুলো ওটি অপরেশন থিয়েটর যে রয়েছে উপকরণগুলো এ জায়গার ষেরোইজ করা যায় এবং ইয়ে হোক এসসিবি রেরেজ সেকশন এবং টালাইজ সেকশন র ଚିତ୍ର ଆପଣଙ୍କୁ ଦେଖାଇବି ଯେ ପ୍ରକୃତରେ ଆମେ ଯେତେବେଳେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଯାଉଛେ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ ଯାଉଛେ ସେତେବେଳେ ଏସ୍ସିବି ତାକୁ କିଭଳି ଭାବରେ ମୁକାବିଲା କରିପାରିବ ଏସ୍ସିବି ସେଥିପାଇଁ ପ୍ରସ୍ତୁତ ତ ତା'ର ଚିତ୍ର ଆପଣଙ୍କୁ ଦେଖାଇବୁ ଦେଖନ୍ତୁ ଇଏ ହେଉଛି ଷ୍ଟେରାଲାଇଜ୍ ମେସିନ୍ ଏବଂ ଏହି ଷ୍ଟେରାଲାଇଜ୍ ମେସିନ୍ ଦେଖନ୍ତୁ ଏଇ ଗୋଟିଏ ମେସିନ୍ ଅନ୍ କରାଯାଇଛି ଗୋଟିଏ ମେସିନ୍ ଚାଲିଛି ଏଇ ଜାଗାରେ ପାଖାପାଖି ଯଦି ଆପଣ ଦେଖିବେ ତାହେଲେ ମୋଟ ସାତଟି ମେସିନ୍ ଅଛି এবং সাতটি মেসিন্তু কেবল এন টু মেসিটি চালু এবং ইয়ে হো ইন্ডিয়ান মেসিন এবং ইয়ে হচ্ছে মানুয়াল মেসিন ইয়ে দেখ N5 অর্থাৎ নম্বর ফাইভ মেসিনটি খারাপ সম্পূর্ণ ভাবে অচল অন সিক নিক ইয়ে ইটালিয়ান এবং ইয়ে হচ্ছে অটোমেটিক মেসিন এ মেসিন দীর্ঘদিন ধরে খারাপ হয়েছে গোটি রুমে মেসিনগুলো চিত্র আপনার দেখুন ইয়ে হচ্ছে এন থ্রি ইয়ে হচ্ছে ইটাালিয়ান এবং ইয়ে অটোমেটিক মেসিন ইয়ে দিন ধরে খারাপ হয়েকি পড়ছে দেখুন ইয়ে হোক এন সেভেন মানে সাত নম্বর মেসিন ইয়ে অটোমেটিক মেসিন ইয়ে খারাপ হয়েকছি তো যেতবেলাইজ সেকশন রে এত পরিমাণের মেশিন খারাপ হয়েছি সাতটি মেসিনু কেবল গোটিয়ে মেসিন তো এই আপনার ଅନୁମାନ କରିପାରୁଥିବେ ଯେ ଏସ୍ସିବିରେ ଷ୍ଟେରାଲାଇଜ୍ କିଭଳି ଭାବରେ ହେଉଛି କାରଣ ଆପଣ ଜାଣିଛନ୍ତି ଯେ ଏସ୍ସିବିର ବିଭିନ୍ନ ବିଭାଗ ଅଛି ଏବଂ ପ୍ରତିଦିନ ହଜାର ହଜାର ରୋଗୀଙ୍କର ଅପରେସନ୍ କରାଯାଇଥାଏ ଏବଂ ଦେଖନ୍ତୁ ଇଏ ହେଉଛି ଇଟିଓ ଇଟିଓ ୟୁଭି ରୁମ୍ ଅର୍ଥାତ୍ ଆପଣ ଯେଉଁ ଦେଖୁଥିଲେ ମୁଁ ଆଗରୁ ଦେଖଉଥିଲି ଯେଉଁ ଷ୍ଟେରାଲାଇଜ୍ କରାଯାଉଥିଲା ଯେଉଁଗୁଡ଼ିକ ଆପଣଙ୍କର ଷ୍ଟିଲ୍ର ଯେଉଁଗୁଡ଼ିକ ଯନ୍ତ୍ରପାତି ରହିଛି ଓଟିରେ ବ୍ୟବହାର କରାଯାଉଛି ସେଗୁଡ଼ିକ ସେହି ଜାଗାରେ ଷ୍ଟେରାଲାଇଜ୍ ହୁଏ ଇଏ ହେଉଛି ପ୍ଲାଷ୍ଟିକର ଦେଖନ୍ତୁ ଏଥିରେ ଲେଖାଯାଇଛି ଇଟିଓ ଷ୍ଟେରେଲାଇଜ୍ ଅର୍ଥାତ୍ ପ୍ଲାଷ୍ଟିକ୍ର ଯେଉଁ ଆଇଟମ୍ ଗୁଡ଼ିକ ରହିଛି ସେ ପ୍ଲାଷ୍ଟିକ୍ର ଆଇଟମ୍ ଗୁଡ଼ିକ ଏଇ ଜାଗାରେ ଷ୍ଟେରାଲାଇଜ୍ କରାହୁଏ ଏବଂ ଏ ମେସିନ୍ଟି ମଧ୍ୟ ଖରାପ ହେଇକି ପଡ଼ିଛି ଏଥିରୁ ଅନୁମାନ କରୁଥିବେ ଆପଣ ଯେ ଏସ୍ସିବି ମେଡିକାଲରେ କିଭଳି ଭାବରେ ଷ୍ଟେରାଲାଇଜ୍ ଜିନିଷ ସବୁ ହେଉଛି ଏବଂ ଦେଖନ୍ତୁ ଇଏ ଭିତରଟି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି ଅର୍ଥାତ୍ ଇଏ ଦୀର୍ଘଦିନ ଧରି ଏ ମେସିନ୍ଟି ବି ଖରାପ ହୋଇକି ପଡ଼ିଛି তো আপনি চিত্র আস্তব চিত্র আপনার দেখবু নিশ্চিত ভাবে আপনার চিত্র দেখে ক্যামেরা পর্সন মো সহ সুবাস অনেক সি আপনার চিত্র যে প্রকৃতরে যে যে খারাপ হচ্ছে তার কারণ জাঁয়া আমি চেষ্টা এবং তার কারণ জাঁয়া ଏବେ ବର୍ତ୍ତମାନ ସେ ଜାଗାକୁ ଯାଉଛି ଆପଣ ବି ମଧ୍ୟ ଦେଖିଲେ ଯେ ପ୍ରକୃତରେ କାହିଁକି ସେ ମେସିନ୍ଗୁଡ଼ିକ ଖରାପ ହୋଇକି ପଡ଼ୁଛି ଦେଖନ୍ତୁ ଇଏ ହେଉଛି ତାର ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଇବୁ ଇଏ ହେଉଛି ଷ୍ଟେରାଇଲାଇଜ୍ ସେକ୍ସନର ପଛପଟର ଦୃଶ୍ୟ ଦେଖନ୍ତୁ ଏ ମେସିନ୍ଗୁଡ଼ିକ କେଉଁଭଳି ଅବସ୍ଥାରେ ପଡ଼ିଛି ଦେଖନ୍ତୁ ଇଏ ମେସିନ୍ ସମ୍ପୂର୍ଣ୍ଣ ଭାବରେ ଖୋଲା ଆକାଶ ତଳେ ପଡ଼ିଛି ଏବଂ ଏ ମଟର ଗୁଡ଼ିକ ଖରାପ ହୋଇଯାଇଛି ଏବଂ ଆପଣ ଦେଖନ୍ତୁ ଇଏ ଟିଣ ଆଜବେଷ୍ଟର ଚିତ୍ର ଦେଖନ୍ତୁ ଆଜବେଷ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ এবং যেত যা বর্ষা ঠু খরার প্রকোপ ইয়ে মেসিন উপরে পড়া পরে দেখুন সবুাক আজবেশক জঙ্ক লাগি কলঙ্কি লাগি সম্পূর্ণ ভাবে খতরা নষ্ট হয়ে যাই এবং এই আপনার জা পড়ি এই মেসিনগুলো যেত এই জায়গাতে রাখছি তাহলে আপনি জাঁপার কিভাবে ভাবে সুরক্ষিত অবস্থায় মেসিন অুম আপনার দেখলে সম্পূর্ণ ভাবে এই মেসিনগুলো কাম করুন অচল হয়েকি অনেক রুম চিত্র আপনার দেখ যে আউ গোটি রুম এ রুম অবশ্য আজব্যস্ট রয়েছে যন্ত্রপাতি কিন্তু ইয়ে সম্পূর্ণভাবে খারাপ অবস্থায় অবুাক মেসিন কাম করু না তো এই আপনার অনুমান করে পারে যদি সাতটি মেসিন এসসিবিাইজ সেকশন কিন্তু গোটিয়ে মাত্র মেসিন কাম করছি অর্থাৎ ষেরালাইজ কমিটি চালসিবি মেডিকা আপনার যদি বিভাগ কথা কেবেন তাহলে ଆପଣଙ୍କର ରହିଛି ୟୁରୋଲୋଜି କୁହନ୍ତୁ ଅପରେସନ୍ ହେଉଛି ନିରୋ ସର୍ଜରୀ କୁହନ୍ତୁ ଅପରେସନ୍ ହେଉଛି ଗାଇନିଂ କୁହନ୍ତୁ ଅପରେସନ୍ ହେଉଛି ଟ୍ରମାରେ ଅପରେସନ୍ ହେଉଛି ତା ସହିତ ୟୁରୋଲୋଜିରେ ଅପରେସନ୍ ହେଉଛି ଏବଂ ତା ସହିତ ଆପଣ ଯଦି ଦେଖିବେ ତାହେଲେ ପ୍ଲାଷ୍ଟିକ୍ ସର୍ଜରୀରେ ମଧ୍ୟ ଅପରେସନ୍ ହେଉଛି ଏବଂ ସର୍ଜରୀରେ ମଧ୍ୟ ଅପରେସନ୍ ହେଉଛି ତ ଆପଣ ବିଭାଗ ଗୁଡ଼ିକ ଯଦି ଦେଖିବେ ବହୁତ ବିଭାଗ ରହିଛି ଯେଉଁ ଜାଗାରେ ବଡ଼ ବଡ଼ ଅପରେସନ୍ ହେଉଛି କିନ୍ତୁ ଯେଉଁ ଅପରେସନ୍ ଗୁଡ଼ିକ ହେଉଛି ତା' ପାଇଁ ଯେତିକି ଓଟି ଉପକରଣ ରହିଛି তাকে স্টেলোইজ করা যেত পরিণর মেসিন এ জায়গায় রেসিন তো কিন্তু গোটিয়ে মেসিন কাম করছে এবং সাতটি মেসিন্রু গোটি মেসিন কাম করছে এবং ছিন খারাপ অন্য সংস্থা এ দায়িত্ব নেই যে সংস্থা এর মেক্টেন্স দায়িত্ব নিয়েছে সে সংস্থা কম কাম করছে এবং যাহা আমি শুণুল যে সংস্থা আসুচি এবং টেকনিশিয়ান ইঞ্জিনিয়র মানে আসুচার দেখুছেন কিন্তু যথা পূর্ণম তথা পরম অর্থাৎ পছপটে আপনার দেখুব যে মেসিনটি অর্থাৎ এন টু মেসিনটি কাম করছি। ইয়ে বি যদি কতবেলা খারাপ হব তাহলে সম্পূর্ণ ষেরোইজ সেকশনটি বন্ধ অবস্থায় আসবো এবং এই আপনার চিন্তা করবে যে এসিভি কিভাবে ভাবে ষেলাইজ হেউচি এবং যে ওটি রয়েছে সে ওটি রত্রগুলো এ জায়গা আসছে ମେସିନ୍ ଭରସାରେ ଏତେ ବଡ଼ ଏସ୍ସିବିର ଷ୍ଟେରଲାଇଜ୍ ସେକ୍ସନ ଚାଲିଛି କଟକ ଏସିବି ପରିସରରୁ କ୍ୟାମେରା ପର୍ସନ ସୁବାସଙ୍କ ସହିତ ପ୍ରଭାତ ବିଷୟରେ ମେସିନ୍ ଅଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ତା ସହିତ କର୍ମଚାରୀ ବି ଅଛନ୍ତି କିନ୍ତୁ ଗୋଟିଏ ମେସିନ୍ ସଚଳ ଆଉ ଛଅଟି ମେସିନ୍ ଅଚଳ ଇଏ ହେଉଛି ଏସ୍ସିବିର ଷ୍ଟେରଲାଇଜ ସେକ୍ସନ ଏବଂ ଏଇଥିରୁ ଆମେ ଅନୁମାନ କରିପାରିଥିବା ଯେ ଏସ୍ସିବି କିଭଳି ଭାବରେ ବିଶ୍ୱସ୍ତରୀୟ ହେବ କଟକରୁ କ୍ୟାମେରା ପର୍ସନ୍ ସୁବାସଙ୍କ ସହିତ ପ୍ରଭାତ ବିଷୟ ଓଟିଭି କୋଟି କୋଟି ଟଙ୍କାର ମେସିନ୍ ଅଛି କର୍ମଚାରୀ ବି ଅଛନ୍ତି ହେଲେ ଛଅଟି ମେସିନ୍ ଖରାପ ଗୋଟିଏ ମେସିନ୍ ଚାଲୁଛି ଇଏ ହେଉଛି କଟକ ଏସ୍ସିବି ମେଡ଼ିକାଲର ଷ୍ଟେରାଲାଇଜ୍ ସେକ୍ସନର ଦୃଶ୍ୟ ଏବଂ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଏସ୍ସିବିରେ କିଭଳି ଭାବରେ ଓଟିର ଉପକରଣ ଷ୍ଟେରାଲାଇଜ୍ କରାଯାଉଛି ତେବେ ଏସବୁ ଚିତ୍ରକୁ ନେଇ କିଭଳି ଭାବରେ ଆମେ ଏସ୍ସିବି ବିଶ୍ୱସ୍ତରୀୟ ପାଇଁ ପରିକଳ୍ପନା କରିପାରିବା ଏସ୍ସିବି ପରିସରରୁ କ୍ୟାମେରା ପର୍ସନ ସୁବାସଙ୍କ ସହିତ ପ୍ରଭାତ ବିଶୋଇ ଓଟିଭି ଯିବା କୋଟି କୋଟି ଟଙ୍କାର ମେସିନ୍ ଅଛି କର୍ମଚାରୀ ବି ଅଛନ୍ତି ହେଲେ ସବୁ ସଚ ଆଉ ଗୋଟେ କୋଟି କୋଟି ଟଙ୍କାର ମେସିନ୍ ଅଛି କର୍ମଚାରୀ ବି ଅଛନ୍ତି ହେଲେ ସବୁ ଅଚଳ କୋଟି କୋଟି ଟଙ୍କାର ମେସିନ୍ ଅଛି କର୍ମଚାରୀ ବି ଅଛନ୍ତି ହେଲେ ସବୁ ଅଚଳ ଗୋଟିଏ ସଚଳ ଏ ଦୃଶ୍ୟ ହେଉଛି କଟକ ଏସ୍ସିବି ମେଡ଼ିକାଲର ଷ୍ଟେରିଲାଇଜ୍ ସେକ୍ସନର ଦୃଶ୍ୟ ଏବଂ ଏହି ଦୃଶ୍ୟକୁ ନେଇ ଏସ୍ସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ ହେବା ପାଇଁ କେମିତି ସ୍ୱପ୍ନ ଦେଖିବା ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ কটকর ক্যামেরা পর্সন সুভাষ সহ প্রভাত বিষয়